ମାମୁଣ୍ଡେଇ ଚାଲ ଗୋଟେ ବଢିଆ ଜିନିଷ ବନେଇକି ଖାଇବା। କଣ? କାନ୍ଦିଆ ଖାଇବା। ଏମିତି ବନା ଶିଖିଛୁ, ଦେଖିଆ ବନେଇଲୁ। ହଉ ଠିକ ଅଛି, ଆଜି ମୁଁ ବନେଇବି, ତୁ ଖାଇବୁ। କରୁଛୁ କରୁଛୁ ଛାତି କଣ ଖାଉଛୁ? କାନ୍ଦିଆ କେମିତି ଲାଗୁଛି? ଟେଷ୍ଟି। କହୁନୁ କେମିତି ଲାଗୁଛି? ୱାଓ ଟେଷ୍ଟି ଲାଗୁଛି, ବହୁତ ବଢିଆ ଲାଗୁଛି। ନା ଖାଉନୁ, ତୁ ତ ଆମକୁ ହାଣିକି ଖାଇବୁ ବୋଧେ, ଆମ ବେକ ଫେକ ହାଣି ଦବୁ ବୋଧେ। ଖାଉନୁ, ହାତ ଧୋଇଆ। ଯାଉନୁ ହାତ ଧୋଇନୁ, ଯା। ଆମେ ଖୋଇପାରିବାନି, ଯାଉନୁ ହାତ ଧୋଇଆ। ଯା ଯା ଦେ, ଯା ଦେ, ଯା ଦେ, ଯା ଦେ। ନା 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 ଏବେ ଚୁର ଖାଇଗଲା, ଚୁର ଖାଇଗଲା। ଖାଇକି କହିବୁ କେମିତି ହେଇଛି, ଲିଜା ବନେଇଛି। ଏଇ ଆଉ ଟିକେ ବଡ କରୁନୁ, ଏଗୁଡା ଏତେ ବଡ ବଡ କି ପାଟିରେ ପଶିବ ନା। ଆଉ ଟିକେ ବଡ ବଡ ବଡ